ବିଭାଗର ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ତାକୁ ସମସ୍ତେ ଗ୍ରହଣ କରିଛନ୍ତି। ସେ ତାଙ୍କ ପରିବାର ତାଙ୍କର ବଡ଼ ଭାଇଟି ମରିଗଲା ପରେ ତାଙ୍କ ତିନୋଟି ଛୁଆ ଥିଲେ। ସେ ପୁରୁଷୋତ୍ତମ ସେଠୀଙ୍କ ବଡ଼ ପୁଅ ସୁନୀଲ ସେଠୀ, ତାଙ୍କ ସ୍ତ୍ରୀ ବାହାଘର 5-7 ବର୍ଷ ଭିତରେ ସେ ମରିଗଲେ, 1.5 ବର୍ଷ ହେଲେ ମରିଗଲେ। ମରିଗଲା ପରେ ତାଙ୍କ ଛୁଆ ତିନୋଟି ଥିଲେ, ସେ ଏକ ପ୍ରକାର ଅନାଥ ଅବସ୍ଥାରେ ପହଞ୍ଚି ଯାଇଥିଲେ, ଗରିବ ପରିବାର। ତାଙ୍କର ଗୋଟିଏ ପୁଅ ବାହାରେ ରହି ସାନ ପୁଅଟି, ସେ ସାନ ପୁଅଟି ଆସିଲା ପରେ ତାକୁ ବହୁତ ଲୋକ, ଗାଁର ଲୋକ, ବାହାର ଗାଁର ଲୋକ, ତାଙ୍କ ପରିବାର, ତାଙ୍କ ବାପା ମାଆ ସମସ୍ତଙ୍କୁ ବୁଝାଇଲେ ଯେ ତୁମେ ବାହା ହୋଇପଡ଼, ଗୋଟେ ପରିବାର ଭିତରେ ଶାନ୍ତି ଆସୁ, ତିନିଟା ଛୁଆ ଅନାଥ ହୋଇଯିବେ। ଆଉ ସେ ପିଲାଟି ମଧ୍ୟ ଭଲ ପିଲାଟି, ସେ ତା'ର ସେସବୁ ଗ୍ରହଣ କରିନେଲା ଏବଂ ବାହାଘର ହେଲା। ଗତକାଲି ବାହାଘର ଆମର ହେଲା ଏ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ବାହାଘର ହେଲା। ବହୁତ ଧୁମ୍ଧାମ୍ରେ ହୋଇଛି, ଖାଦ୍ୟପେୟ ବ୍ୟବସ୍ଥା ସବୁ କରିଥିଲେ, ଗ୍ରାମ ଲୋକ ବହୁତ ସହଯୋଗରେ କରିଥିଲେ ସମସ୍ତେ। ହୋଇସାରିଲା ପରେ ତାଙ୍କ ଖୁସିରେ ଅଛନ୍ତି। ଯାହା ହଉ, ଏ ଦୃଷ୍ଟିରୁ ମାନେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ଅଛି, ସେ ପୁଅ ହଉ ଝିଅ ହଉ, ଯେ ସେମାନେ ଏ ଗୋଟେ ଜିନିଷକୁ ଗ୍ରହଣ କରିନେଲେ, ଗୋଟେ ସଂସାରକୁ, ଉଜ୍ଜଳା ସଂସାରକୁ ସୁଧାରି ଆଣିଲେ, ସେଇଟା ସବୁଠୁ ବଡ଼ କଥା। ଆଉ ଏ ବାର୍ତ୍ତା ମଧ୍ୟ ସମାଜକୁ ଯିବା ଦରକାର, ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ଏ ଜିନିଷ ବାର୍ତ୍ତା କଲେ ଅନେକ ଲୋକ ମଧ୍ୟ, ଅନେକ ସଂସାର ଏଇଭଳି ଅବସ୍ଥାରେ ଅଛି, ସେମାନେ ଟିକେ ସୁଧୁରି ଯାଆନ୍ତେ। ଯାହା ହଉ, ଆପଣମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଏସବୁ ବିଷୟ ଗ୍ରହଣ କରିଥିଲେ। ବହୁ ପୁଅ ଆମର ଡେଟ୍ ହେଇଗଲା, ଆଜିକି 1.5 ବର୍ଷ ହେଲା। 1.5 ବର୍ଷ ହେଲା ପରେ ବହୁକୁ 24-25 ବର୍ଷ, ତିନୋଟି ଛୁଆ। ତେଣୁକରି ଆମ ପୁଅର ମନୋନୀତ ହେଲା ଯେ ଆମେ ପୁଅକୁ କହିନୁ, ଆଉ ବୋଉଟା ସଂସାର ଭାସିଯିବ, ଛୁଆଗୁଡ଼ା ଭାସିଯିବେ, ଆଉ ତୋର ମନୋନୀତ କରିଛି, ବାହାଘର ହେଇଯାଉ। ଆଉ ବାହାଘର ହେଲେ ପିଲାଗୁଡ଼ା ବଞ୍ଚିଯିବେ, ସଂସାରଟା ଭଲ ରହିବ। ସାନ ପୁଅ ବଡ଼ ପୁଅ ଡେଟ୍ ହେଇଯାଇଛନ୍ତି। ପୁଅକୁ ଆମେ ବୁଝେଇଲୁ, ବୁଝେଇଲା ପରେ ସେ ବୁଝିଗଲା। ବୁଝିଗଲା ପରେ କହିଲା, ହଉ ମୁଁ ଯଦି ଅନ୍ୟ ଜାଗା ବାହାଘର ହବ, ମୋର ଅସୁବିଧା ହବ, ତେଣୁକରି ଛୁଆଗୁଡ଼ା ଭାସିଯିବେ, ନଯିବା ପାଇଁ ମୁଁ ଭାବୁଛି ବେକରେ ଫୁଲ ବାହାର। ପୁଅ ତ ଆସିଲା ଦୁବାଇରୁ 2-3-8 ଦିନ ହବ ଆଜିକି। ପୁଅ ବୋଉ ଖୁସି, ପରିବାର ବି ଖୁସି, ଆଉ ଧର ମୁଁ ବାପା ମାଆ ବି ଖୁସି, ଗ୍ରାମବାସୀ ବି ଖୁସି। ଗୋଟେ ଆଦର୍ଶ ବାହାଘର ହେଇଥିଲା ଏ ଗାଁରେ। ଆମ ଗ୍ରାମର ପୁଅ ଘର ଏଇଠି, ଝିଅ ଘର ବି ଏଇଠି। ତାର ବଡ଼ ପୁଅଟି ଭଲ ପାଇକିରି ବାହା ହେଇଥିଲା। ବାହା ହେଲା ପରେ ଦୀର୍ଘ 5 ବର୍ଷ ହେଲା ବାହା ହେଲାଣି। ବାହା ହେଲା ପରେ ମାତ୍ର 3 ମାସ ତଳେ ତା ସ୍ୱାମୀଟି ଏକ୍ସପାର୍ଟ କରିଗଲେ କ୍ୟାନ୍ସର ବେମାରରେ। ତାପରେ ତା ସାନ ପୁଅଟି ଥିଲା, ବାପା ମା, ଗାଁ ଲୋକ ସମସ୍ତେ ମିଳିମିଶି ମାନେ ଇଚ୍ଛା ଥିଲା ଯେ ସେ କେମିତି ଥଇଥାନ ହୋଇକରି ରହିବ, ସମାଜରେ କେମିତି ବଞ୍ଚିପାରିବ, ପିଲାମାନେ କେମିତି ସୁରକ୍ଷିତ ରହିବେ। ସେଥିପାଇଁ ସମସ୍ତଙ୍କର ମାନେ ଆଗ୍ରହ ଏବଂ ସେ ପିଲାଟି ତା'ର ମନୋନୀତ କଲା, ମୁଁ ତାକୁ ବିବାହ କରିବି ଏବଂ ସେ ପିଲାମାନଙ୍କୁ ନେଇକରି ମୁଁ ସଂସାର କରିବି। ତେଣୁ ଗତକାଲି ଆମ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ ତା'ର ବିବାହ କାର୍ଯ୍ୟକ୍ରମ ବହୁତ ଧୁମ୍ଧାମ୍ରେ ଯେମିତି ହୁଏ ବୈଦିକ ରୀତିରେ ରୀତିନୀତି ଅନୁସାରେ ସମ୍ପାଦନ ହେଇଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ବିରଳ ବାହାଘର ଏବଂ ଗୋଟେ ଆଦର୍ଶ ବାହାଘର, ଯେଉଁଟାକି ସାରା ଦୁନିଆକୁ ମୁଁ ଭାବୁଛି ଯେ ଗୋଟେ ଆଦର୍ଶର ପରିଚୟ ଦେଉ, ସମସ୍ତେ ପ୍ରେରଣାର ଉତ୍ସରେ ରୁହନ୍ତୁ ଏବଂ ଏହାକୁ ସମସ୍ତେ ସ୍ୱାଗତ ଜଣାନ୍ତୁ।